ମାର୍କେଟର ହାଲଚାଲ ଦେଖିପାରୁଥିବେ ପୁରା ମାନେ ମାନ୍ଦା ସେ ଜିନିଷ ଅଛି, ସମସ୍ତେ ରେନିକୋଟ୍ ପିନ୍ଧି ପଦାକୁ ତାଙ୍କ ସାଙ୍ଗେ ଲାଗୁଥିଲେ, ଏବେ ଛୁଆ ଚଢ଼େଇଟା ବାହାରି ଯାଇଛି, ତା ବର ବି ଠିକ୍ସେ ହେଇନି କିନ୍ତୁ ସେ ପଦାକୁ ବାହାରି ଯାଉଛି। ବୁଲୁଛୁ ବର୍ତ୍ତମାନ ଗାଡ଼ିରେ, ତ ଜାଲିଟା ନେଇ ଆସିକି ତାପରେ ଘରକୁ ଯିବୁ ଆଉ, ଚାଲନ୍ତୁ ଦେଖା ହେବ ସିଧା ଜାଲି ଆଣିଲା ପରେ ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛୁ ରୁଦ୍ରମୋହର ଟିକେ ଯିବା ପାଇଁ ସାଲେପୁର, କାରଣ ହେଉଛି ମୁଁ ଟିକେ କିଛି ଜିନିଷ ଆଣିବାର ଅଛି, ମୁଁ ଗୋଟେ ବେଲ୍ଟ ଆଣିବି ମୋ ପାଇଁ, ଆଉ ତାପରେ ଆମର ଚଢ଼େଇଙ୍କର ଯେଉଁ ଘର ହେବାର ଥିଲା ମୁଁ କହୁଥିଲି, ତ ସେଥିପାଇଁ ଜାଲି ତାଙ୍କର ପଇସା ଯେଉଁ ଯେତିକି ଚଢ଼େଇ ବିକିଥିଲି, ତ ସେଇ ପଇସାରେ କ'ଣ କରିବା ନା ଦାନା ତ କିଛି ନେଇ ଆସିଲୁ, ଆଉ ତା ପଇସା ବୋଲେ ତାଙ୍କର ଯେଉଁ ଜାଲି ଖାଲି ଦରକାର, ତ ସେ ଜାଲି ନେଇ ଆସିବା କିଣିକି, ତାପରେ ପଟା ହାରିକା ପଛରେ ଆଣିବା ଆଉ ଦୁଇ ଚାରି ଦିନ ପରେ, ତାପରେ ବଢ଼େଇ ଦେଖିକି କରିବାର ଅଛି। ତ ବର୍ତ୍ତମାନ ଆମେ ସାଲେପୁର ଯାଉଛୁ, କିନ୍ତୁ ଏଇଟା ଆମର ବର୍ଷା ପ୍ରବଳ ହେଉଛି, ବର୍ଷା ଠୋପା ଠୋପା ପକାଉଛି, କିନ୍ତୁ ଦୁଇଟା ରେନକୋଟ୍ ଆମେ ନେଇଛୁ ସେ ଦେଖିପାରୁଥିବେ, ଦୁଇଟା ରେନକୋଟ୍ ପଇସା ଦେବେ, ତଥାପି ଯେଉଁଠି ଜୋର ବର୍ଷା ହେବ ପିନ୍ଧିବା ନା କ'ଣ, ଏବେ କାହିଁ ପିନ୍ଧିବ, ତ ଚାଲନ୍ତୁ ଯିବା, ଆସିଲା ପରେ ଯାହା ହେବ ଦେଖାଯାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରେ ତ ଯାଇଛୁ ସାଲେପୁର ପାଇଁ, କିନ୍ତୁ ବର୍ଷା ଆମର ଏଠି ଚାଲିଛି, ଆଉ ବିଲବାଡ଼ି ବି ସବୁ ପାଣି ଭର୍ତ୍ତି ହେଇଗଲେ ଭଲ, କାରଣ ତଳି ସବୁ ପଡ଼ିବାର ଅଛି ଦେଖିପାରୁଥିବେ, ଆଉ ଆଖୁ ଏଠି ବହୁତ ସାରା ଲଗା ହେଇଛି ଆଉ ଫସଲ ମଧ୍ୟ ହେଇଛି, ସବୁ ଏଇନା ବିଲ କାମରେ ବ୍ୟସ୍ତ ପୁରା। ତ ଆମେ ଯାଉଛୁ ନର୍ମାଲି, ଆମର କିଛି ବି କାମ ନାହିଁ, ଆମେ ଜାଲିଟା ଦେଖିବୁ ଚଢ଼େଇଙ୍କ ପାଇଁ, ଜାଲି ଯଦି ହେଉ କିଛି ଆଣିବୁ, ତାପରେ କ'ଣ ନା ଆମେ କାଠଟା ବୁଝିକି ଆସିବୁ, ଯେଉଁ ଫ୍ରେମ୍ ହେବା ପାଇଁ ଯେଉଁ କାଠ ଦରକାର ସେଇଟା ବୁଝିକି ଆସିବୁ। ଲୋକମାନେ ସବୁ ରେନିକୋଟ୍ ପିନ୍ଧିକି ବାହାରି ଯାଉଛନ୍ତି ଘରକୁ, କାରଣ ବର୍ଷା ପ୍ରବଳ ହେଉଛି, ବର୍ଷା ବର୍ତ୍ତମାନ କମ୍ ଅଛି କିନ୍ତୁ ଟିକେ ଟିକେ ହେଉଛି ଦେଖିପାରୁଥିବେ। ଆମେ ଚାଲିଛୁ ବର୍ତ୍ତମାନ ବିଲ କରେ କରେ, ମୁଁ ଆଗକୁ ପହଞ୍ଚି ଆପଣମାନଙ୍କୁ ଦେଖିବି ବର୍ଷା ପାଗ କେମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କେହି ବି ଘରୁ ବାହାରୁନାହାନ୍ତି, କିନ୍ତୁ ଆମେ ଦୁଇ ଜଣ ପଳେଇ ଆସୁଛୁ ବାହାରିକି, କାରଣ ନିହାତି ଦରକାର ପଡ଼ିଲା ରେନକୋଟ୍ ପିନ୍ଧିକି ପଳେଇ ଆସୁ, ବେଲ୍ଟଟା ନିହାତି ଦରକାର, ଆଉ ଏଇ ଯେଉଁ ଚଢ଼େଇ ପଇସା ରହିଲା ସେଇଟା କାଳେ ଖର୍ଚ୍ଚ ହେଇଯିବ, ସେଥିଲାଗି ମୁଁ ନେଇ ଆସିବି କାମ କଥା। ତ ଚାଲନ୍ତୁ ମୁଁ ଆପଣଙ୍କୁ ପହଞ୍ଚିକି ଦେଖାଉଛି, ଆପଣ ଆସି ସାଲେପୁର ପାଖାପାଖି ପହଞ୍ଚି ଗଲୁଣି, ଦେଖିପାରୁଥିବେ ବର୍ଷା କେତେ ଜୋର ଏଠି ହେଇକି, ଆଉ ମାର୍କେଟର ହାଲଚାଲ ଦେଖିପାରୁଥିବେ ପୁରା ମାନେ ମାନ୍ଦା ସେ ଜିନିଷ ଅଛି, ସମସ୍ତେ ରେନିକୋଟ୍ ପିନ୍ଧି ପଦାକୁ ଯାଉଛୁ, ଆମେ ବର୍ତ୍ତମାନ ଶିଶୁଆରେ ଯାଉଛୁ ସାଲେପୁର ପାଖରେ, ତ ଜାଲି ଗୁଡ଼ା କେଉଁଠୁ କିଣିଦେବା ଆଉ ପଟାଟା ବୁଝି ଦେଇଯିବା, ଏତିକି ହେଉଛି ଆମ କଥା, ଦେଖାଯାଉ ଜାଲି କେଉଁଠି ମିଳୁଛି, ଆଉ ତା ଭିତରେ ଆମେ ପହଞ୍ଚିଯାଉ, ତାପରେ ଆପଣଙ୍କ ସହିତ କଥା ହେଉଛୁ। ଫ୍ରେଣ୍ଡସ୍, ଆମେ ତ ବେଲ୍ଟ ନେଇକି ପଳେଇ ଆସିଲୁ, କିନ୍ତୁ ପଟାଟା ରେଟ୍ ବୁଝିଲୁ, ତ ପଟା ରେଟ୍ଟା ବୁଝିଲୁ, ଆଉ ଆଣିବା କଥା ପଛେ ଆସିବୁ ଆଉ ଦୁଇ ଚାରି ଦିନ ପରେ, ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ ଜାଲି ପାଇଁ, ଜାଲି ରେଟ୍ଟା ବୁଝିଦେବା, ତ ବର୍ଷାରେ ବୁଲିବାର ମଜା କିଛି ନିଆରା, ତ ସେଥିଲାଗି ଆମେ ରୁଦ୍ରମୋହର ବୁଲୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ ଦେଖିପାରୁଥିବେ ଆମେ ଦୁଇ ଜଣ ପୁରା ବୁଲୁଛୁ ବର୍ତ୍ତମାନ ଗାଡ଼ିରେ, ତ ଜାଲିଟା ନେଇ ଆସିକି ତାପରେ ଘରକୁ ଯିବୁ, ତ ଚାଲନ୍ତୁ ଦେଖା ହେବ ସିଧା ଜାଲି ଆଣିଲା ପରେ ଆପଣମାନଙ୍କ। ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ତ ବର୍ତ୍ତମାନ ଘରେ ଆସି ପହଞ୍ଚି ଗଲିଣି, କିନ୍ତୁ ଖାଇବାରେ ହେଇଛି ଭାତ ଡାଲି, ଡାଲିଟା ଏଇଠି ଦିଆ ହେଇଛି, ମୁଁ ଗୋଳେଇ ଦେଉଛି ଦେଖିପାରୁଥିବେ, ଏଇଠି ଆଳୁ ପଘରା ମୋର ଫେଭରେଟ୍, ଏଇଠି ବିଲାତି ଚକଡ଼ା ହେଇଛି, ଏଇଟା ହେଉଛି କାକୁଡ଼ି ସାଲାଡ଼, ତ ଏତିକି ସାରା ଜିନିଷ ଆଜି ମୋତେ ଖାଇବାର ଅଛି, ତ ମେନ୍ଲି କାକୁଡ଼ି ସାଲାଡ଼ଟା ଡେଲି ମୁଁ ଖାଇବାକୁ ଚେଷ୍ଟା କରୁଛି, କିନ୍ତୁ କାକୁଡ଼ି ମିଳୁନି ବୋଲି ଖାଇ ହେଉନି, ସେ ଟମାଟୋଟା ବି ଅଛି, ହେଲ୍ଦି ଫୁଡ଼ ଆଉ। ଭାଇ ଦେଖିପାରୁଥିବେ ଗୋଳା ହେଉଛି ବର୍ତ୍ତମାନ, ତାପରେ ଖିଆ ହେବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଟେଷ୍ଟ କରିବା ଆଳୁ ପକରା ଟିକେ ନେଇ, ଭାତ ଡେଲି ଟିକେ ଗୋଳେଇ, ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ ମୋ ନିଦ ଭାଙ୍ଗି ଯାଇଛି ଦେଖିପାରୁଥିବେ, ଆଉ ମୁଁ ଉଠିକି ପଳେଇ ଆସିଛି, ପାଗ ପୁରା କୋହଲିଆ ଦେଇଛି, ତ ପାଗ ଏମିତି ଯେ ପୁରା ବର୍ଷା ହେଉଥିଲା କିନ୍ତୁ ବର୍ତ୍ତମାନ ବର୍ଷା ହେଉନି, ବର୍ତ୍ତମାନ ଲୋପାମୁଦ୍ରା କ'ଣ କରୁଛନ୍ତି ନା, ଚଢ଼େଇମାନଙ୍କୁ ଗୋଟେ ଏପଟ ସେପଟ କରାହେବ, ତ ସେଥିଲାଗି ଲୋପାମୁଦ୍ରା ରାତି ଶୋଇନାହାନ୍ତି, କାରଣ ସାଧୁ ଆସିଛି ଟିଉସନ୍ ହେଉଛି, ତ ସେଥିଲାଗି ସେ ପୁରା ଟାୟାର୍ଡ଼ ହେଇଛନ୍ତି, ଫିର୍ ବି ଟିକେ ଏଇ କାମଟା କରିବା ଜରୁରୀ, ଆଉ ଜାଲି ତ ଯାଇଥିଲି ମୁଁ ଆଣିବା ପାଇଁ, ଜାଲି ମିଳିଲାନି, ଜାଲି ମିଳିଲା କିନ୍ତୁ ସରିଯାଇଛି, ବୁଝା ହେଇଛି ରେଟ୍ କରିବା ପଟା ଆଉ ଜାଲି, ତ ଖାଲି ଆସିବା ବାକି ରହିଲା, ତ ନେଇଗଲା ପରେ ତାପରେ ତାଙ୍କ ବଡ଼ ସେଟଅପ୍ଟା ହେବ। ଏଠି ଦେଖିପାରୁଥିବେ ଏଇ ଲୋକମାନଙ୍କର ତାଙ୍କ ସାଙ୍ଗେ ଲାଗୁଛନ୍ତି, ଏବେ ଛୁଆ ଚଢ଼େଇଟା ବାହାରି ଯାଇଛି ପଦାକୁ, ତା ପର ବି ଠିକ୍ସେ ହେଇନି କିନ୍ତୁ ସେ ପଦାକୁ ବାହାରି ଯାଉଛି, ଆଉ ଏଠି ସେ ଗ୍ରୀନ୍ଟା ଯିବନି ଭିତରୁ, କାହିଁକି ସେ ଥାଉ ନା, ଦେଖିପାରୁଥିବେ ଡରିକି ଯାଉନି, ରାଗିକି ବସିଗଲା, ତା ଗୋଡ଼ ମାନେ ଉଡ଼ିବା ଶିଖିନି କିନ୍ତୁ ପଳେଇ ଯାଉଛି, ତଳେ ତୁମକି ପଡ଼ୁଛି ଏଠି ସେଥିଲାଗି ପଡ଼ିଯାଉଛି, ସିଏ ବି ମୁଣ୍ଡ କାଢ଼ି ହେଉନି, ସିଏ କିନ୍ତୁ ଆସୁନାହାନ୍ତି, ସିଏ ପୁରା ଉଡ଼ିଲେ ଆସିବେ, ଏଇଟା ତା ଭାଇଟା ପଳେଇଯାଇଛି,
ଇଏ ପୁରାପୁରି ବଡ଼ ହେଇଯିବ ବୋଲି ପଳେଇଲା, କିନ୍ତୁ ଏମାନେ ବଡ଼ ହେଇନାହାନ୍ତି ଫିର୍ ବି ପଳେଇ ଆସୁଛନ୍ତି। ତେବେ ଖାଲି କିଛି କାମ ନାହିଁ, ଆ ଦେହରୁ ଏ ପଞ୍ଜୁରୁ ଗୋଟେ ବାର୍ଡ ସେଠିକି ସିଫ୍ଟ ହେବ ଆଉ ସେଠୁ ଏଠିକି ଜଣେ ସିଫ୍ଟ ହେବ। ହଁ ବାହାର କରିବ ତାକୁ, ସେ ତ ଜାଣିଛି ବାଗ ନା, ହେଇ ଦେଖିବ ଯେ ସେ ଯାଇ ଭିତରେ ପଶିଗଲାଣି, ସେ ବାହାରିଯିବ କିଛି ନାହିଁ। ତ ଫ୍ରେଣ୍ଡସ୍ ଆମେ ଟିକେ ତାଙ୍କୁ ଏକ୍ସଚେଞ୍ଜ କରିସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍ ମୁଁ ତ ବର୍ତ୍ତମାନ ଟ୍ୟୁସନ୍ ପଳେଇ ଆସିଲି, ଟ୍ୟୁସନ୍ ପିଲାମାନେ ବି ଆମର ସବୁ ପଢ଼ୁଛନ୍ତି, କିନ୍ତୁ ବାହାରିଲେଣି ସମସ୍ତେ ଘରକୁ ଯିବା ପାଇଁ, କାରଣ ସମୟ 9 ପାଖାପାଖି ହେଲାଣି ନା। ଟୁନୁ ବାହାର, ସବୁ ବାହାରିଲେଣି ହେଇ, ସେମାନେ ବି ପ୍ୟାକ୍ କରିବାକୁ ସବୁ ପାଠ କମ୍ପ୍ଲିଟ୍ ତ ଆଜିର ତ କମ୍ପ୍ଲିଟ୍ ହେଇଛି, ସେମାନେ ବାହାରନ୍ତୁ କାରଣ ସମୟ ପାଖାପାଖି 9 ଯାଇ 15 ଅଛି ପ୍ରାୟ। ନା କେତେ ସମୟ ଅଛି, ଆଉ କେତେ ଟାଇମ୍ ଅଛି, 10 ଖଣ୍ଡେ ଥବ। କ'ଣ ପଢା ହେଲା, କ'ଣ ସ୍କୁଲରେ ଇଂଲିଶ ଫିଜିକାଲ ସାଇନ୍ସ ମ୍ୟାଥ, ଠିକ୍ ଅଛି। ସ୍କୁଲ ଟ୍ୟାକ୍ସ କେତେବେଳେ କରୁଛ, ସ୍କୁଲ ଟ୍ୟାକ୍ସ ପିଲାମାନେ ଆମର ସ୍କୁଲରେ ସାର ଦେଉଛନ୍ତି, ଏଠି କାଲି ଆସି ରିଭିଜନ୍ କରିବେ। ହଁ ଏମଆଇଏଲ୍ ବି ପଢ଼ା ହେଉଛି, ଜଣେ କହୁଛି ଏମଆଇଏଲ୍ ଜଣେ କହୁଛି ସାହିତ୍ୟ, ହଉ ଠିକ୍ ଅଛି ପଢ଼ ଯାଇକି ହେଲା କି। ଏଠି ରିଡ଼ିଂ କର, ଯେତେ ରିଡ଼ିଂ କରିବ ସେତେ ଜିନିଷ କ୍ଲିଅର୍ ହେବ ହେଲା। ତ ପିଲାମାନେ ତ ଆମର ବାହାରିଲେଣି ସମସ୍ତେ, ହେଇ ତପୁତାରେ ଉଠାଉଠି କରିଦେଲା, କେମିତି ଘରୁ ଯାଇ ଶୋଇବ କାଲି, ଆଉ କିଛି ଚିନ୍ତା ନାହିଁ। ଗୋଡ଼ରେ ବଥ, ଗୋଡ଼ରେ ବଥ ହେଇଛି, ତପୁ ଗୋଡ଼ରେ ଆମର ବଥ ହେଇଯାଇଛି ପୁରା। ତ ଠିକ୍ ଅଛି, ତ ପିଲାମାନେ ଯାଆନ୍ତୁ ଶୀଘ୍ର, ତ ଉଠାଉଠି କରି ଆରାମସେ ଯାଅ ହେଲା, ଆମେ ଯିବା ବର୍ତ୍ତମାନ ଖିଆ ପିଆ କ'ଣ ଟିକେ କରିବା। ଟୁନୁ କହୁଛି ତପୁ ନଈରେ ଝାଡ଼ା ଆସୁଛି, ତାର ଏମିତି ହେଇଛି, କ'ଣ ସତ କଥା ତପୁ? ସିଏ କହୁଛି ଟୁନୁ ନାଳ ଭିତରେ ଝାଡ଼ା ଆସୁଛି, ସିଏ କହୁଛି ନଈରେ ଝାଡ଼ା ଆସୁଛି, କେଉଁଟା ସତ କିଛି ଜଣାପଡ଼ୁନି। ଟୁନୁ କହୁଛି ତପୁ ନଈରେ ବସେ, ତପୁ କହୁଛି ଏ ନାଳରେ ବସେ, ପ୍ରତିମା ଦ୍ୱାରା ଏଠି ବସେ ପଡ଼ିଆରେ ଆଉ। ତାହେଲେ ଉଠାଉଠି କରି ଯାଅ, ତ ପିଲାମାନେ ତାଙ୍କର ଯାଆନ୍ତୁ, ସମୟ ଦେଖିପାରୁଥିବେ 9 ବାଜିଲାଣି, 10 ଅଛି, ତ ସେମାନେ ଖିଆପିଆ ଆମେ ବି ଯାଇ ଖିଆପିଆ କରିବା, ତ ଚାଲ ଆମେ ଖିଆପିଆ କରିବା। ଫ୍ରେଣ୍ଡସ୍ ବର୍ତ୍ତମାନ ଖାଇବାର ସମୟ ହେଇଛି, ତ ମୁଁ ଖାଇବା ପାଇଁ ବସିଯାଇଛି। ଆମର ତ ନିତିଦିନିଆ ଖାଦ୍ୟ ଯାହା ଆପଣମାନେ ଜାଣିଛନ୍ତି, ତଥାପି କହିଦେଉଛି ମୋର ଫେଭରାଇଟ୍ କ'ଣ, କାଲି ବି ଯାହା ହେଇଥିଲା ଆଜି ବି ସେଇଆ, କିନ୍ତୁ ଏକ୍ସଟ୍ରା ହେଉଛି ଲୋକମାନେ ତାଙ୍କର ମୋମୋଟା ମଗାଇ ଦେଇଛନ୍ତି, ମୋମୋ ଧନିଆ ଚଟଣିଟା କରିଦେଇଛନ୍ତି, ଆଉ ତାପରେ ବାସ୍ କିଛି ନାହିଁ। କିନ୍ତୁ ଭେଜିଟେବୁଲ୍ର ଯେଉଁ କରି, ଭେଜିଟେବୁଲ୍ କରି ମାନେ ଫୁଟା ତରକାରୀ, ତ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପଡ଼ିକି ତିଆରି ହୁଏ, ତ ସେଇଟା ଆମର ଆଜି ହେଇଛି, ଏହି ଦେଖିପାରୁଥିବେ ଆଜି ବି ସେହି ତରକାରୀ, ଆଜି ବି ସେହି ତରକାରୀ ହେଇଛି, ଆଉ ଏଇଟା ହେଉଛି ଧନିଆ ଚଟଣି, ତାକୁ କେମିତି କ'ଣ ପକାଇଛନ୍ତି, ଆଉ ଏଇଟା ହେଉଛି ତାଙ୍କ ମୋମୋ ଯେଉଁଟା ମଗାଇଛନ୍ତି ସେ ଖାଇବେ, ଏଇଟା ହେଉଛି କ୍ରିମ୍ଟା, ଏଠି ରୁଟି ଥୁଆ ହେଇଛି, ଗୋଟେ ଲୁଣ ଲଙ୍କା ଦଳା ହେବ, ତା'ପରେ ଖାଇବା ଷ୍ଟାର୍ଟ ହେବ। ମୁଁ ଲୋପମନ୍ତ୍ରୀଙ୍କୁ ଅପେକ୍ଷା କରିଛି କେତେବେଳେ ସେ ଆସିବେ, କାରଣ କଞ୍ଚା ଲଙ୍କାଟା ନେଇକି ଆସିବେ ସେ, ତ ଆଣିସାରିଲା ପରେ ଖିଆ ହେବ। ତ ଆପଣମାନଙ୍କ ଘରେ ତ ରାତିରେ ସବୁ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଆମ ଘରେ ନିତିଦିନ ଏଇଆ ହୁଏ, ଫୁଟା ତରକାରୀଟା ହୁଏ, ଆଉ ଶୁଖିଲା ଶୁଖିଲା ଭଜା ହେରିକା ଖାଇବା ଭଲ ଲାଗେନି, ସନ୍ତୁଳା ତ ମୁଁ ଖାଏନି, କିନ୍ତୁ ଫୁଟା ତରକାରୀଟା ମୋତେ ଭାରି ଭଲ ଲାଗେ, ତ ବାସ୍ ଆଉ କିଛି ବି କାମ ନାହିଁ। ଖିଆ ସରିଲା ପରେ ତା'ପରେ ଦେଖିବା କ'ଣ ହେଉଛି ଆଉ, କାରଣ ସମୟ ପାଖାପାଖି 9:30 ହେଇଗଲା, ପାଖାପାଖି 9:30 ହେଇଗଲାଣି, ତ ହେଇ ଦେଖିପାରୁଥିବେ ମୋମୋ କ'ଣ, ପନିର ମୋମୋ ନା କ'ଣ, ପନିର ମୋମୋ ତ କ'ଣ, ତ ହେଇ ଦେଖିପାରୁଥିବେ ପନିର ମୋମୋ, ସେ ଟେଷ୍ଟ କରି ଦେଖୁଛନ୍ତି, ତ ଆମେ ଆଗେ ଖାଇଦେବା ନାଇଁ କି, କାରଣ ଥଣ୍ଡା ହେଇଯାଉଛି ନା ଜିନିଷ ଖାଇଦେବା। ବର୍ତ୍ତମାନ ସମୟ ହେଇଗଲାଣି 9:30 ପାଖାପାଖି, ମୁଁ ତ କାଲି ଖାଇସାରିକି ବା ଶୋଇପଡ଼ିଲି, ତା'ପରେ ଟ୍ୟୁସନ୍ରେ ଭିଡ଼ିଓ ବନାଇବାକୁ ଟିକେ ସମୟ ହେଲାନି, କାରଣ ସକାଳୁ ଉଠିକି ବା ସ୍ତରେ ଟ୍ୟୁସନ୍କୁ ପଳାଇଲି। ବର୍ତ୍ତମାନ ପିଲାମାନେ ସମସ୍ତେ ପଳାଇଲେ, କିନ୍ତୁ ମୁଁ ଗାଧୁଆଗାଧି କରିନି, ମୋ ନିତ୍ୟକର୍ମ କିଛି ବି ସରିନି, ମାନେ କେବଳ ଗାଧୋଇନି, ତ ଯାଇ ଗାଧୁଆଗାଧି କରିଦିଏ, କିନ୍ତୁ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେମାନେ ଟାଟା ବାଏ।